आपण देखुं न्यूज टीवी ओडिया। ଯୌତୁକ ନେବା କିମ୍ବା ଯୌତୁକ ଦେବା ଏକ ଘୃଣ୍ୟ ଅପରାଧ। ଯୌତୁକ ପ୍ରଥାକୁ ନେଇ ଦେଶରେ ଅନେକ ବଧୂ ହତ୍ୟା ଘଟଣା ଦେଖିବାକୁ ମିଳୁଥିବା ବେଳେ ପୁଣି ଏକ ବଧୂ ହତ୍ୟାର ଘଟଣା ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଟେମେରୀ ପଞ୍ଚାୟତର କମ୍ବାରୀ ଗ୍ରାମର ଡିଳେଶ୍ୱର ସାହାଙ୍କ ଘରେ ଡିଳେଶ୍ୱର ସାହାଙ୍କ ପତ୍ନୀ ଅଞ୍ଜନା ସାହାଙ୍କୁ ଦୀର୍ଘ ଦିନ ଧରି ଯୌତୁକ ବାବଦରେ ଶାରୀରିକ ନିର୍ଯାତନା ଦେଉଥିଲେ। ଅଞ୍ଜନା ନିଜର ଦୁଇଟି ଛୋଟ ଛୋଟ ପୁଅର ଭବିଷ୍ୟତକୁ ନଜରରେ ରଖି ସବୁକିଛି ସହି ଯାଉଥିଲେ। 23 ତାରିଖ ବୁଧବାର ଦିନ ସକାଳ 6ଟା ସମୟରେ ଅଞ୍ଜନା ନିଜର ସାନ ଭାଇ ସାଙ୍ଗରେ ଫୋନ୍ ଯୋଗେ କଥା ହେଉଥିଲେ। 6-6:30 ଭିତରେ ମୋତେ ଫୋନ୍ କଲା ଯେ ମୁଇଁ ନାନୀ ନମସ୍କାର କହିଲି। ସେ ଭିତରେ ସେ ମୋତେ କହିଲା ଯେ ବାବୁ ସମସ୍ତେ ମିଶି ମୋତେ ମାରି ଦେଉଛନ୍ କହିଲା। ମାରି ଦେଉଛନ୍ ବୋଇଲା କାହିଁ ଯେ ମାରି ଦେଉଛନ୍ ଏଇଟା ତୋର ଭୁଲ କାଣା ଅଛେ ବୋଲିକରି ମୁଇଁ କହିଲି ଆରୁ ତା ସେ ମାଆକେ ଫୋନ୍ ଦେଲି। ଫୋନ୍ ଦେଲା ଭିତରେ ସେ ପଦେ ଦୁଇ ପଦ କଥା ହେଇଛି ଫୋନ୍ କଟିଗଲା। ସାନ ଭାଇଙ୍କୁ କହୁଥିଲେ ମୋତେ କେଉଁ ମୁହୂର୍ତ୍ତରେ ଶାଶୁଘର ଲୋକ ମାରି ଦେଇପାରନ୍ତି। ଏତିକି କହିବା ପରେ ଫୋନ୍ କଟି ଯାଇଥିଲା। ଅଞ୍ଜନାଙ୍କ ବାପା ମା ଓ ସାନ ଭାଇଙ୍କ କହିବା ମୁତାବକ ଫୋନ୍ କରୁଥିବା ସମୟରେ ମାରି ଦେଇଛନ୍ତି। ଏହାପରେ ଘଟଣାସ୍ଥଳରେ ବାପା ମା ଓ ସାନ ଭାଇ ପହଞ୍ଚିଥିଲେ। ସେତେବେଳକୁ ଅଞ୍ଜନାଙ୍କ ମୃତ୍ୟୁ ହୋଇସାରିଥିଲା। ମୃତକଙ୍କର ବଡ଼ ଭାଇ ଅକୁର ସାହୁ ଗୋଲମୁଣ୍ଡା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଗୋଲାମୁଣ୍ଡା ଥାନା ଅଧିକାରୀ ଯୁଗଳ ଶବର ଓ ଗୋଲାମୁଣ୍ଡା ତହସିଲଦାର ବିଚାରପତି ଭାବେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ଏହି ମୃତ୍ୟୁ ପଛରେ ଅଞ୍ଜନାର ଶାଶୁଘର ଲୋକ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଅଛନ୍ତି ବୋଲି ମୃତକଙ୍କ ଦୁଇ ଭାଇ ମିଡ଼ିଆ ଆଗରେ ପ୍ରକାଶ କରିଛନ୍ତି। हमके पदे दुई पद खाली कही पारला जे मके मारी दौन सब लोग मिसी करी आरु तुम जल्दी पहुँच हो बोलिकर कहला से भितरे आम आरु कल बैक करूँ जे से कल भी आर के रिसीव नहीं कले आर से भौणी संगे हम कथा भी नहीं करे देला आगे हम आसला हेल्ते मरी जाइए। गोलामुंडारू बबुल साहू का रिपोर्ट न्यूज टीवी ओडिया।